ଭାଇ ଟିକେ ଗାନଟା ଘୁଞ୍ଚଉନ। ଆମ ଗାଁରେ ଜଣଙ୍କର ଚୋରି ହେଇଛି, ସେ ଯାଇଛି ଥାନାରେ ଏଫଆଇଆର ଦେବାକୁ। ଥାନାରେ କୁଆଡେ କହିଛି ତା ଘରୁ 5 ଲକ୍ଷ ଟଙ୍କା ଚୋରି ହେଇଛି। 2 ଲକ୍ଷ ତ ମୁଁ ନେଇଛି, ଆଉ 3 ଲକ୍ଷ ନେଲା କିଏ? ମୁଁ ବି ସେ କଥା ଭାବୁଥିଲି। 1 ଲକ୍ଷ ଟଙ୍କା ତ ମୁଁ ନେଇଛି, ଆଉ ବାକି 2 ଲକ୍ଷ ନେଲା କିଏ? ମୋ ଜାଣିବାରେ ଆମେ ଦିଟା ତ ଏ ଗାଁରେ ବଡ ଚୋର, ଆମଠୁ ଆଉ ଚୋର କିଏ ଅଛି? ମତେ ତୋ ଉପରେ ଡାଉଟ୍ ଲାଗୁଛି। ତୁ ତ ଶଳା 2 ଲକ୍ଷ ନବା କଥା ନୁହଁ, ତୁ ଆଉ ଅଧିକା ନେଇଥିବୁ। ଗାଁ ଲୋକ କହୁଥିଲେ ସବୁଠୁ ବଡ ଚୋର ହଉଛୁ ତୁ କଣ ଛାଡିଥିବୁ? ହଉ ତାହେଲେ ମୁଁ ଯାଉଛି। ଯାଉଛୁ କୁଆଡେ? ଥାନାକୁ ଚାଲେ। କିରେ ଥାନାକୁ କଣ? ଆରେ ସକାଳେ ଆଜି ମତେ ପୋଲିସ ଧରିଦେଇଥିଲା। 1 ଲକ୍ଷ ଟଙ୍କା ତ ମୁଁ ନେଇଛି, ଆଉ 2 ଲକ୍ଷ ଟଙ୍କା ତୁ ନେଇଛୁ। ଥାନାକୁ ଚାଲେ, ତୁ ଗଲେ ସେ ମତେ ଛାଡିବ। ହଁ ତ ମନକୁ ଆଉ ଯାହା କହିବୁ ଆଉ। ଭିଡିଓ ବା ମୁଁ କରିଛି, ଦେଖିବୁ। खत्म। ଦେଖିଲୁ? बाय बाय टाटा गुड बाय गया।